ଚାଲିଛି ମଞ୍ଚ, ଚାଲିଛି ସଭା, ବିଭିନ୍ନ ପ୍ରକାର ଖାଇବା ଜିନିଷ ସହିତ ଭଳିକି ଭଳି ମୀନା ବଜାର। କେବଳ ଏତିକି ନୁହେଁ, ତା ସହିତ ଚାଲିଛି ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ। ଦୋକାନ ବଜାରରେ ଲୋକ ଆସି ଘରକରଣା ଜିନିଷ ସବୁ କିଣି ନେଉଛନ୍ତି। କିଏ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଛନ୍ତି ତ କିଏ ମୀନା ବଜାରର ମଜା ଉଠାଉଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବେ କୌଣସି ସହରରେ ଚାଲିଥିବା ମହୋତ୍ସବ ଭଳି ଲାଗୁଥିବ, କିନ୍ତୁ ଏ ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା କୋନାବିରା ଗାଁର ଦୃଶ୍ୟ। ଏହି କୋନାବିରା ଅଞ୍ଚଳରେ ଚାଲିଛି ଲୋକ ମହୋତ୍ସବ, ଆଉ ଏହାକୁ ଲୋକ ମନ ଭରି ଭରପୁର ଉପଭୋଗ କରୁଛନ୍ତି। ଆଉ ଆମେ ବହୁତ ଏନ୍ଜୟ କଲୁ, ବୋଲେ ଲୋକ କଲା ସଂସ୍କୃତିକେ ବହୁତ ବହୁତ ଏନ୍ଜୟ କଲୁ। ଆର୍ ଏତ୍କି ସମସ୍ତେ ଲୋକକେ ଦେଖିକରି ବହୁତ ଖୁସି ଲାଗୁଛେ, କାଁଯେ କି ଆମର ଯେନ୍ କୋନାବିରା ବୁଢ଼ୀ ଅଞ୍ଚଲ ତ ସମସ୍ତେ ବିସ୍ଥାପିତ ହେଇ ଇଆଡ଼େ ସିଆଡ଼େ ରହୁଛନ୍, ସମସ୍ତେ ଏକାଠି କରି ଆସିଲେ ଆସିଲେ ଆଉ ଆମର ଇଏ ମହୋତ୍ସବରେ ସାମିଲ ହେଲେ, ସେଥିଲାଗି ଆମେ ବହୁତ ବହୁତ ଖୁସି। ଏ କୋନାବିରା ଗ୍ରାମ ପଞ୍ଚାୟତରେ ଏକ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଛି, ମୁଁ ବହୁତ ଖୁସି, ଆଶା କରେ କି ଆଗାମୀ ବର୍ଷରେ ବି ଏମିତି ଭଳି ମହୋତ୍ସବ ହେବ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କୋନାବିରା ପଞ୍ଚାୟତର କିଛି ଅଞ୍ଚଳ ପ୍ରଭାବିତ ହୋଇଥିଲା, ଏବେ ଲୋକେ ବିସ୍ଥାପିତ ହୋଇ ଅନ୍ୟତ୍ର ରହୁଛନ୍ତି। ଏହି ସମୟରେ ଲୋକଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ସୂତ୍ରଧାର ସାଜିଛି ଏହି ମହୋତ୍ସବ। ଗତ 7 ତାରିଖରୁ ଆରମ୍ଭ ହୋଇ 5 ଦିନ ଚାଲିଥିବା ଏହି ଲୋକ ମହୋତ୍ସବ ହୋଇଯାଇଛି ଉଦ୍ଯାପିତ। ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏହି ମହୋତ୍ସବ ବୋଲି କହିଥିଲେ ମୁଖ୍ୟ ଅତିଥି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। 20,000 ଲୋକ ଆଜି ଏ ଲୋକ ମହୋତ୍ସବରେ ଉପଭୋଗ କରୁଛନ୍। ଆମେ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁଁ କେନ୍ତାକରି ସୁଦୃଢ଼ ହିସାବ ହେଇପାର୍ବା, କେନ୍ତାକରି ଆଗାମୀ ଦିନରେ ବହୁତ ବଡ଼ ହିସାବରେ ହେଇପାର୍ବା, ଆଉ ନୂଆପଡ଼ା ଜିଲ୍ଲାରେ ଗୋଟେ ଐତିହାସିକ ଲୋକ ମହୋତ୍ସବ ହେଇପାର୍ବା ଆମେ ଚେଷ୍ଟା କର୍ମୁ। କୁନାବିଳା ଭଳି ଗୋଟେ ଗ୍ରାମାଞ୍ଚଳରେ ବୁଢ଼ୀ ଅଞ୍ଚଳରେ ଅତି ଆନନ୍ଦ ଉଲ୍ଲାସରେ ଜନସାଧାରଣଙ୍କର ହଜାର ହଜାର ଜନସାଧାରଣଙ୍କର ଉପସ୍ଥିତିରେ ଆପଣ ଏତେ ସୁନ୍ଦର ମହୋତ୍ସବ ପାଳନ କରୁଛନ୍। କୁନାବିରାବାସୀ, କୁନାବିରାର ଆୟୋଜକ ମଣ୍ଡଳୀ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିକରି ତେଣୁ ପ୍ରଥମେ ଭୂମି ଧନ୍ୟବାଦ ଦେବି। ବିସ୍ଥାପିତମାନଙ୍କ ସହ ଅଞ୍ଚଳର ଲୋକଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି କୋନାବିରା ଲୋକ ମହୋତ୍ସବ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।